ଶ୍ରିୟାଶ୍ରୀ ସାହୁ ବୟସ 8 ବର୍ଷ। ଶ୍ରିୟାଶ୍ରୀ ଜନ୍ମରୁ ମେଜର ଥାଲାସେମିଆ ରୋଗରେ ପୀଡ଼ିତ। ବାପା ଅଶୋକ କୁମାର ସାହୁ ଜଣେ ସାଧାରଣ ପାଲା କଳାକାର। ଅସ୍ଥି ମଜ୍ଜା ପ୍ରତିରୋପଣ ହେଲେ ଶ୍ରିୟାଶ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ବାଙ୍ଗାଲୋରର ନାରାୟଣ ହସ୍ପିଟାଲରେ ଚିକିତ୍ସା ପାଇଁ ଚାଲିଛି ପ୍ରୟାସ। ଶ୍ରିୟାଶ୍ରୀର ଅପରେସନ ପାଇଁ ଦରକାର 30 ଲକ୍ଷ ଟଙ୍କା। ଘରର ସମସ୍ତ ସମ୍ପତ୍ତି ବିକ୍ରି କଲେ ମଧ୍ୟ 30 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରୁନି। ଏନେଇ ବାପା ମା ଚିନ୍ତାରେ। ମୁଁ ଅଶୋକ କୁମାର ସାହୁ, ମୋ ଘର ହେଉଛି ଶଙ୍କରପୁର ବାଦାମବାଡ଼ି କଟକ। ଇଏ ମୋ ବଡ଼ ଝିଅ। ଜନ୍ମରୁ ଆଜି ପର୍ଯ୍ୟନ୍ତ ତାର ଥାଲାସେମିଆ ରୋଗୀର ସେ ପୀଡ଼ିତ ଅଛି। ତ ସେ ବ୍ଲଡ଼ ପ୍ରତ୍ୟେକ